ଆପଣ ଯେତେବେଳେ ଦ୍ୱାରକାମାଇ ଯିବେ ଧୋନି ସମ୍ମୁଖରେ ବାବାଙ୍କର ଏହି ଚିତ୍ରଟି ଦେଖିବାକୁ ପାଇବେ। ଏହାକୁ ବାବାଙ୍କର ଦ୍ୱାରକାମାଇ ମୁଦ୍ରା ବୋଲି କୁହାଯାଇଥାଏ। ଏବେ ଦ୍ୱାରକାମାଇରେ ଏକ ବିମାନ ଭିତରେ ବାବାଙ୍କର ଏହି ଫଟୋ ଚିତ୍ରଟି ରହିଛି। ଭକ୍ତମାନେ ଧାଡ଼ିରେ ଯାଇ ଏହି ଫଟୋଚିତ୍ର ସମ୍ମୁଖରେ ମଥା ନତ କରି ପ୍ରଣାମ ଜଣାଇଥାନ୍ତି। ସେମାନଙ୍କୁ ଏହା ବାବାଙ୍କର ସାକ୍ଷାତ ଦର୍ଶନର ଅନୁଭବ ଓ ଆନନ୍ଦ ଦେଇଥାଏ। ତେବେ ଏହି ଫଟୋଚିତ୍ରଟି ଦ୍ୱାରକାମାଇରେ କେବେ ଓ କିପରି ସ୍ଥାପନା କରାଯାଇଥିଲା ଜାଣିବା ଆସନ୍ତୁ। 1922 ମସିହା ଏପ୍ରିଲ 6 ତାରିଖ ଦିନ ଏହି ଫଟୋଚିତ୍ରଟି ଦ୍ୱାରକାମାଇର ଏହି ସ୍ଥାନରେ ସ୍ଥାପନା କରାଯାଇଥିଲା। ସେଦିନ ଥିଲା ଗୁରୁବାର। ବାବାଙ୍କର ଜଣେ ଭକ୍ତ ଥିଲେ ମୋରେଶ୍ୱର ପ୍ରଧାନ। ସେ ମୁମ୍ବାଇର ଜଣେ ନାମୀ ଓକିଲ ଥିଲେ। ବାବାଙ୍କର କୃପା ଓ ଅନେକ ଅନୁଭୂତି ଲାଭ କରିବା ପରେ ବାବାଙ୍କର ଏକ ପୋର୍ଟ୍ରେଟ୍ ବା ଛବି ତିଆରି କରିବା ପାଇଁ ସେ ମନ ବଳାଇଲେ। ସେହି ସମୟରେ ଫଟୋଗ୍ରାଫିର ଏତେ ବିକାଶ ହୋଇନଥିଲା। ତେଣୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଚିତ୍ରକୁ ହାତରେ ଆଙ୍କି ରଖାଯାଉଥିଲା। ଇଂଲଣ୍ଡର ରାଜା ମହାରାଜା ରାଣୀ ପ୍ରଭୃତିଙ୍କର ଚିତ୍ର ଏହିପରି ଭାବରେ ଅଙ୍କାଯାଉଥିଲା। ସେହିପରି ଭାରତର ଧନୀ ରାଜା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କର ଚିତ୍ର ଅଙ୍କାଯାଉଥିଲା। ଏପରି ଚିତ୍ର ଆଙ୍କୁଥିବା ଶିଳ୍ପୀମାନଙ୍କ ମଧ୍ୟରେ ଜଣେ ଥିଲେ ମୁମ୍ବାଇର ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ୟାମରାଓ ଜୟକର। ସେ ସମୟରେ ସେ ବେଶ୍ ନାମୀ ଚିତ୍ରକର ଥିଲେ। ବ୍ରିଟିଶ ଦରବାରୀମାନଙ୍କର ଚିତ୍ର ଆଙ୍କୁଥିଲେ। ଚିତ୍ର ପାଇଁ ସେ ବେଶ୍ ମୋଟା ଅର୍ଥ ଉପାର୍ଜନ କରୁଥିଲେ। ମୋରେଶ୍ୱର ପ୍ରଧାନ ତାଙ୍କୁ ଶିରିଡ଼ିକୁ ଡକାଇ ଆଣିଲେ ବାବାଙ୍କର ଚିତ୍ର ଆଙ୍କିବା ପାଇଁ। ପ୍ରଥମେ ବାବା ଏଥିପାଇଁ ରାଜି ହେଲେ ନାହିଁ। ପରେ ଭକ୍ତମାନଙ୍କର ଅନୁନୟ ବିନୟ ଆଗରେ ରାଜି ହୋଇଥିଲେ। ଶେଷରେ ଜୟକର ବାବାଙ୍କ ସମ୍ମୁଖରେ ବସି ଚିତ୍ର ଆଙ୍କିଲେ। ଏହା 1917 ମସିହାର ଘଟଣା। ଚିତ୍ର ତିଆରି ସରିବା ପରେ ତାକୁ ତାତ୍ୟା କୋତେ ପାଟିଲଙ୍କ ଜିମାରେ ଦିଆଯାଇଥିଲା। ବାବାଙ୍କର ମହାପ୍ରାଣ ପରେ ତାତ୍ୟା କୋତେ ତାକୁ ଦ୍ୱାରକାମାଇର ଦକ୍ଷିଣ ପୂର୍ବ କୋଣ କାନ୍ଥରେ ଲଗାଇ ଦେଇଥିଲେ, ଅର୍ଥାତ୍ ଯେଉଁ ସ୍ଥାନରେ ବାବା ବସୁଥିଲେ। ଦୀର୍ଘ ଦିନ ଧରି ଫଟୋଟି ସେଠାରେ ଲାଗିଥିଲା। ତେବେ ଖରା ବର୍ଷା ତଥା ଧୋନିର ଉତ୍ତାପ ଯୋଗୁଁ ଫଟୋଟି କଳା ପଡ଼ି ଖରାପ ହେବାରୁ ତାକୁ ସେଠାରୁ କାଢ଼ି ତାତ୍ୟାଙ୍କ ଘରେ ରଖାଯାଇଥିଲା। 1921 ମସିହାରେ ବାବାଙ୍କର ପୁଣ୍ୟତିଥି ଅବସରରେ କାକା ସାହେବ ଦୀକ୍ଷିତଙ୍କୁ ଫଟୋ କଥା ମନେ ପଡ଼ିଲା। ତାକୁ ସଜାଡ଼ି ଆଉ ଥରେ ସେଥିରେ ରଙ୍ଗ ଚଢ଼ାଇବା ପାଇଁ ସେ ଫଟୋଟିକୁ ତାତ୍ୟାଙ୍କ ଘରୁ ଆଣି ମୋରେଶ୍ୱରଙ୍କୁ ଦେଲେ। ମୋରେଶ୍ୱରଙ୍କର ସାନ୍ତାକ୍ରୁଜ ଘରକୁ ଜୟକରଙ୍କୁ ଡକାଇ ଚିତ୍ରଟିକୁ ସଜାଡ଼ିବା ସହ କାଚ ବନ୍ଧେଇ କରାଗଲା। ଏହାପରେ ମୋରେଶ୍ୱର ଓ ଦୀକ୍ଷିତ ତାକୁ ନେଇ ବୋରିବନ୍ଦର ଷ୍ଟେସନକୁ ଗଲେ। ବୋରିବନ୍ଦର ମାନେ ଯାହା ଏବେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ହୋଇଛି। ଆନା ସାହେବ ଦାଭୋଲକର ଓରଫ ହେମାଡପନ୍ତ ମଧ୍ୟ ସେହି ଷ୍ଟେସନରେ ପହଞ୍ଚିଲେ ଓ ସେଠାରୁ ସମସ୍ତେ ମିଶି ଶିରିଡ଼ି ଯାତ୍ରା କଲେ। ସାନ୍ତାକ୍ରୁଜରୁ ଶିରିଡ଼ି ପର୍ଯ୍ୟନ୍ତ ଫଟୋକୁ ନେବାରେ ସେ ସମୟରେ 100 ଟଙ୍କା ଖର୍ଚ୍ଚ ହୋଇଥିଲା। ଭକ୍ତ ମୋରେଶ୍ୱର ପ୍ରଧାନ ଏହି ଅର୍ଥ ବହନ କରିଥିଲେ। 1922 ମସିହା ଏପ୍ରିଲ 6 ତାରିଖ ଦିନ ଏହି ଫଟୋକୁ ଠିକ୍ ସେହି ସ୍ଥାନରେ ସ୍ଥାପିତ କରାଗଲା ଯେଉଁଠାରେ ଶ୍ରୀ ସାଇବାବା ବିରାଜମାନ କରୁଥିଲେ। ପରବର୍ତ୍ତୀ ସମୟରେ ଏକ ସିଂହାସନ ତିଆରି କରାଯାଇ ତାହା ଉପରେ ଚିତ୍ରଟିକୁ ସ୍ଥାପନା କରାଗଲା। ସେଦିନ ଥିଲା 1932 ମସିହା ଜୁଲାଇ 16 ତାରିଖ। ତେବେ ଏହାପରେ ମଧ୍ୟ ଧୋନିର ଉତ୍ତାପ ଯୋଗୁଁ ଛବିଟି ଫିକା ପଡ଼ୁଥିବା 2000 ମସିହାରେ ସଂସ୍ଥାନ କର୍ତ୍ତୃପକ୍ଷ ଅନୁଭବ କଲେ। ଏହାପରେ ମୂଳ ପ୍ରତିଛବିଟିକୁ ସେଠାରୁ ହଟାଇ ଦୀକ୍ଷିତୱାଡ଼ାସ୍ଥିତ ମ୍ୟୁଜିୟମରେ ସଂରକ୍ଷିତ କରି ରଖାଗଲା ଏବଂ ତା'ର ଏକ ଅବିକଳ ପ୍ରତିକୃତି ମାନେ ଫଟୋକପି ତିଆରି କରାଯାଇ ଦ୍ୱାରକାମାଇରେ ସ୍ଥାପନା କରାଗଲା। ଏବେ ଦ୍ୱାରକାମାଇରେ ଯେଉଁ ଫଟୋଟି ଅଛି ତାହା ମୂଳ ଫଟୋର ପ୍ରତିକୃତି।